ମୁଭିର ଆରମ୍ଭରେ ଜେନାକୁ ଦେଖିଲେ ଯିଏ ତାର ଘରେ ଥିଲା। ତା ହାତରେ ଆଘାତ ଲାଗିଥିଲା, ତେଣୁ ସେ ତା ହାତକୁ ଫାଷ୍ଟ ଏଡ୍ କରୁଥିଲା। ସେତେବେଳେ ତାର ବୟଫ୍ରେଣ୍ଡର କଲ୍ ଆସେ। ସେ କୁହେ ଯେ ତା ଅଫିସକୁ ତାର ଏକ୍ସ ବୟଫ୍ରେଣ୍ଡ ଆସିଥିଲା। ସେ ତାଙ୍କ ଅଫେୟାର ବିଷୟ ସବୁ ଜାଣିସାରିଛି ଆଉ ବହୁତ ରାଗିକି ଅଛି। ଜେନା କଲ୍ଟିକୁ କାଟିଦିଏ ଆଉ ତାକୁ ଏକ ଭଏସ୍ ମେଲ୍ ରିସିଭ୍ ହୁଏ। ସେଥିରେ ତାର ଏକ୍ସ ବୟଫ୍ରେଣ୍ଡ ତାକୁ ସରି କହୁଥାଏ ଆଉ ତାକୁ ଦେଖା କରିବାକୁ ଚାହୁଁଥାଏ। ଭଏସ୍ ମେଲ୍ରୁ ଜଣାପଡ଼େ ଯେ ତାର ଏକ୍ସ ବୟଫ୍ରେଣ୍ଡ ବହୁତ ଆବ୍ୟୁଜିଭ୍ ଥିଲା, ତେଣୁ ସେ ତା ସହ ରିଲେସନ୍ସିପ୍ରେ ଖୁସି ନଥାଏ। ସେଥିପାଇଁ ସେ ଗୋଟେ ନୂଆ ଆଫେୟାର ଆରମ୍ଭ କରିନେଇଥିଲା। ଏକ୍ସ ବୟଫ୍ରେଣ୍ଡର ଆବ୍ୟୁଜିଭ୍ ଗୁଣ ଯୋଗୁଁ ତାର ମେଣ୍ଟାଲ ହେଲ୍ଥ ଇସ୍ୟୁ ଆରମ୍ଭ ହୋଇଯାଇଥିଲା, ତେଣୁ ସେ ଅଲଗା ଘରେ ରହୁଥିଲା ଯାହା ସେ ତାର ଫ୍ରେଣ୍ଡ ଠାରୁ କିଣିଥିଲା। ତାକୁ ଆଗରଫୋବିଆ ହୋଇଥିଲା, ଯାହା ଏକ ଆଙ୍ଗଜାଇଟି ଡିଜର୍ଡର ଅଟେ, ଯେଉଁଥିରେ ଗୋଟେ ଲୋକ ନିଜ ଚାରିପାଖକୁ ସେଫ୍ ଭାବେ ନାହିଁ। ଏହିଭଳି ଲୋକମାନେ ଘରୁ ବାହାରିବାକୁ ଡରନ୍ତି, ବାହାରକୁ ଗଲେ ଏମାନଙ୍କ ବିପି ହାଇ ହୋଇଯାଏ ଆଉ ତାଙ୍କୁ ପାନିକ୍ ଆଟାକ୍ ଆସେ। ସେଥିପାଇଁ ଜେନା ସଦାବେଳେ ଘରେ ବନ୍ଦ ରହୁଥାଏ। ଘରେ ଫୁଡ୍ ସରିଯାଏ, ତେଣୁ ସେ ଅନଲାଇନ୍ ଫୁଡ୍ ଅର୍ଡ଼ର କରେ। ତାପରେ ସେ ତାର ବେଡ୍ରୁମ୍ ସାମ୍ନାରେ ଗୋଟେ ପେଣ୍ଟିଂ ଲଗାଇବାକୁ ଯାଏ। କାନ୍ଥରେ କଣ୍ଟା ବାଡ଼ିଲା ବେଳେ ସେ କାନ୍ଥରେ ଗୋଟେ କଣା ହୋଇଯାଏ। ତାକୁ ଲାଗେ ଯେ ସେ କାନ୍ଥ ପଛପଟେ ଗୋଟେ ସିକ୍ରେଟ୍ ରୁମ୍ ଅଛି। ଏବେ ତାର ଫୁଡ୍ ପାର୍ସଲ ଆସିଯାଏ, କିନ୍ତୁ ତାର ଏତିକି ବି ସାହସ ନଥିଲା ଯେ ସେ ଯାଇ ପାର୍ସଲକୁ ଭିତରକୁ ଆଣିବ। ଯେମିତି ସେମିତି କରି ପାର୍ସଲକୁ ଭିତରକୁ ଆଣି ଆସେ। ଏହାପରେ ସେ ତା ଫ୍ରେଣ୍ଡ ଯାହାଠାରୁ ଘର କିଣିଥିଲା ତାକୁ ଟେକ୍ସଟ ମେସେଜ କରେ। ତାକୁ ସେ ସିକ୍ରେଟ୍ ରୁମ୍ ବିଷୟରେ ପଚାରେ ଆଉ ଘରର ନକ୍ସା ମାଗେ। ସେହି ରାତିରେ ସେ କାନ୍ଥରେ ଥିବା କଣାକୁ ଦେଖି ଶୋଇପଡ଼େ। ସକାଳୁ ଉଠିଲା ବେଳକୁ ତାକୁ ଟିକେ କାଶ ହେଉଥିଲା। ତାପରେ ସେ ତାର ସାଇକୋଲୋଜିଷ୍ଟ ଡକ୍ଟର ସହ ଭିଡ଼ିଓ କଲ୍ରେ କଥା ହୁଏ, କିନ୍ତୁ ତାର କଣ୍ଡିସନରେ ପ୍ରୋଗ୍ରେସ୍କୁ ନେଇ ଡକ୍ଟର ଖୁସି ନଥାନ୍ତି ଆଉ ତାକୁ ପର୍ସନାଲ ଅଫିସକୁ ଆସି ଦେଖା କରିବାକୁ କୁହନ୍ତି। ଡକ୍ଟର ତାର କାଶକୁ ନୋଟିସ୍ କରନ୍ତି ଆଉ ତାକୁ ଆଟଲିଷ୍ଟ ମେଡ଼ିସିନ୍ ଷ୍ଟୋର୍କୁ ଯାଇ ମେଡ଼ିସିନ୍ ଆଣିବାକୁ କୁହନ୍ତି। ଜେନା ଏବେ ଯିବାକୁ ବାହାରେ, କିନ୍ତୁ ସାହସ କରି ଯାଇପାରେ ନାହିଁ, ତେଣୁ ସେ ମେଡ଼ିସିନ୍ ବି ଅନଲାଇନ୍ରେ ଅର୍ଡ଼ର କରିନିଏ। ଜେନା ଏବେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖି ମେଡ଼ିଟେସନ୍ କରିବାକୁ ଚେଷ୍ଟା କରେ। ସେହି ସମୟରେ ମେଡ଼ିସିନ୍ର ଡେଲିଭରି ଆସିଯାଏ, ସେ ଯାଇ ମେଡ଼ିସିନ୍ ଆଣେ, କିନ୍ତୁ ସେ ଆଉ ମେଡ଼ିଟେସନ୍ କରିପାରେ ନାହିଁ। ଏଠି ସେ କପ୍ ସିରପ୍କୁ କୋଲ୍ଡ ଡ୍ରିଙ୍କସ୍ ଭଳି ପିଉଥିଲା। ଆଜି ରାତିରେ ଶୋଇଲା ବେଳେ ସେହି କୋଣାରୁ କିଛି ଚୁଟି ବାହାରିବାର ଦେଖାଯାଏ। ସେ ନେଟ୍ରେ ସିକ୍ରେଟ୍ ରୁମ୍ ବିଷୟରେ ସର୍ଚ୍ଚ କରେ ଆଉ ଶୋଇପଡ଼େ। ଅଧରାତିରେ ଜେନାକୁ ଉଠିବାର ଦେଖିଲେ ବ୍ୟାକ୍ଗ୍ରାଉଣ୍ଡରେ ଆଇ ଷ୍ଟକ୍ ଇନ୍ ମାଇ ଫାଣ୍ଟାସି ଗୀତ ବାଜୁଥାଏ। ତାପରେ ସେ କଣାରୁ ଗୋଟେ ଏଲିଏନ୍ ଟେଣ୍ଟାକେଲ୍ସ ବାହାରିବାର ଦେଖିଲେ ଜେନା। ତାପରେ ସେ କଣ୍ଠ ପାଖକୁ ଯାଏ ଆଉ ସେ ଟେଣ୍ଟାକେଲ୍କୁ କିସ୍ କରିବାକୁ ଲାଗେ। ନେକ୍ସଟ ମର୍ଣ୍ଣିଂରେ ଜେନା ନିଦରୁ ଉଠେ ଆଉ ଆମେ ଜାଣିବାକୁ ପାଇଲେ ଯେ ଏସବୁ ତାର ଦୁଃସ୍ୱପ୍ନ ଥିଲା, ଆଉ କିଛି ନୁହଁ। ସେହିଦିନ ଏକ୍ସ ବୟଫ୍ରେଣ୍ଡ ଘରକୁ ଆସେ ଆଉ କବାଟରେ ଜୋର ଜୋରରେ ନକ୍ କରିବାକୁ ଲାଗେ। ସେ ରାଗିକି ଥିଲା, ତେଣୁ ଜେନା କବାଟ ଖୋଲେ ନାହିଁ। ଏହାପରେ ଜେନାର ଏକ୍ସ ବୟଫ୍ରେଣ୍ଡ ଗୋଟେ ପେପରରେ ୟୁ କ୍ୟାଣ୍ଟ ଇଗ୍ନୋର ମି ଲେଖି ୱିଣ୍ଡୋରେ ଲଖାଇ ଦେଇଯାଏ। ଜେନା ତାପରେ ପୋଲିସକୁ ଡାକେ ଆଉ ତା କମ୍ପ୍ଲେନ୍ କରେ ଆଉ ଅଫିସିଆଲି ବ୍ରେକଅପ୍ କରେ। ଏଠି ପୋଲିସ ତାକୁ CCTV କ୍ୟାମେରା ଲଗାଇବାକୁ ସଜେଷ୍ଟ କରେ। ପରେ ଜେନା CCTV ଇନଷ୍ଟଲ୍ କରେ ଆଉ ତାର ଲ୍ୟାପଟପ୍ ସହ କନେକ୍ଟ କରେ। ତାର କାଶ ଏବେ ବଢ଼ିଯାଇଥିଲା, ତେଣୁ ସେ ଆହୁରି ଅଧିକା କପ୍ ସିରପ୍ ପିଇବାକୁ ଲାଗେ। ସେ ଏବେ କପ୍ ସିରପ୍ ସହ ଆଡିକ୍ଟ ହୋଇଯାଇଥିଲା। ସେପଟେ କାନ୍ଥରେ କଣା ଏବେ ବହୁତ ବଢ଼ିଯାଇଥିଲା। ସେହି ରାତିରେ ତାର ସାଙ୍ଗ ତାକୁ କଲ୍ କରେ ଆଉ କୁହେ ଯେ ଘରେ କୌଣସି ବି ସିକ୍ରେଟ୍ ରୁମ୍ ନାହିଁ। ସେ ଏବେ ବେଡ୍ରୁମ୍ର କବାଟ ବନ୍ଦ କରି ଶୋଇଯାଏ। ନେକ୍ସଟ ସିନ୍ରେ ଜେନାକୁ ଆମେ ସେ କାନ୍ଥ ପାଖରେ ଥିବାର ଦେଖିଲେ ସେ ଏବେ ଡରିଯାଇଥାଏ। ସେଠି ସେ ଏକ ଦାନ୍ତ ପାଏ। ତାପରେ ସେ ନିଜ ଦାନ୍ତକୁ ଚେକ୍ କରିବାକୁ ଲାଗେ, କିନ୍ତୁ ସବୁ ଦାନ୍ତ ତାଙ୍କ ଜାଗାରେ ଥିଲେ। ସେ ଡରିକରି ଆସି ଏବେ CCTV ଫୁଟେଜ୍ ଚେକ୍ କରିବାକୁ ଲାଗେ। ଏଠି ଆମକୁ କିଛି ସକିଂ ସିନ୍ ଦେଖିବାକୁ ମିଳେ। ଜେନା ତାର ପାଟିରୁ ତାର ବଡ଼ି ପାର୍ଟସ୍କୁ ବାନ୍ତି କରିବାକୁ ଲାଗୁଛି ଆଉ ତାକୁ ଗୋଟେ ଗୋଟେ କରି ସେହି କଣାରେ ଦେବାକୁ ଲାଗୁଛି। ତାପରେ ସେ ଡରି ସେଠୁ ଦୌଡ଼ିବାକୁ ଲାଗେ, କିନ୍ତୁ ସେ ତାର ମନ ବଦଳାଇ ତା ଡରକୁ ସାମ୍ନା କରେ। ସେ ଗୋଟେ ହାତୁଡ଼ି ନେଇ ସେହି କାନ୍ଥକୁ ଭାଙ୍ଗିଦିଏ। କାନ୍ଥ ଆରପଟେ ଜେନା ଗୋଟେ ଡାର୍କ ରୁମ୍ରେ ଯାଇ ପହଞ୍ଚେ। ସେଠି ସେ ଗୋଟେ ସିଂହାସନ ଦେଖେ ଯାହାକି ହ୍ୟୁମାନ୍ ବଡ଼ି ପାର୍ଟସ୍ରେ ତିଆରି ହୋଇଥିଲା, ଯେମିତିକି ହାତ, ଗୋଡ଼, ପିଠି, ଦାନ୍ତ, ଏକ୍ସେଟ୍ରା। ସେଥିରୁ ଗୋଟେ ହାତ ତାକୁ ନିଜ ଆଡ଼କୁ ଡାକେ। ଜେନା ଆଟ୍ରାକ୍ଟ ହୋଇଯାଏ ଆଉ ସେହି ସିଂହାସନରେ ବସେ। ସିଂହାସନ ତାକୁ ଗୋଟେ ଦାନ୍ତର ମୁକୁଟ ପିନ୍ଧାଏ। ପ୍ରଥମେ ଜେନାକୁ ବହୁତ ଆନନ୍ଦ ଲାଗେ, କିନ୍ତୁ କିଛି ସମୟ ପରେ ସେ ସିଂହାସନ ତାକୁ ଜାବୁଡ଼ି ଧରେ ଆଉ ଶୋଷଣ କରିବାକୁ ଲାଗେ। ଜେନା ସେଠୁ ଖସିବାକୁ ଚେଷ୍ଟା କରେ ଆଉ ନିଜକୁ ରକ୍ଷା କରିବାକୁ ଲାଗେ। ଶେଷରେ ସେ ସଫଳ ହୁଏ ଆଉ ହାତୁଡ଼ିରେ ସେହି ସିଂହାସନକୁ ପିଟିବାକୁ ଲାଗେ। ନେକ୍ସଟ ଦିନ ଜେନା ଘର ବାହାରେ ଥିଲା ଆଉ ସକାଳ ହୋଇଯାଇଥିଲା। ସେ ଆକ୍ଚୁଆଲି ତା ଘର କାନ୍ଥକୁ ଭାଙ୍ଗି ତାର କାର୍କୁ ପିଟିଥିଲା। ଅର୍ଥାତ୍ ସେ କଣା ଆଉ ଯାହା ବି ଘଟିଥିଲା ସବୁ ତାର ମନର ଭ୍ରମ ଥିଲା। ଜେନା ତାପରେ ଖୁସି ହୁଏ, କାରଣ ସେ ବହୁତ ଦିନ ପରେ ଘର ବାହାରକୁ ଆସିଛି ଆଉ ତାକୁ ପ୍ୟାନିକ୍ ଆଟାକ୍ ବି ଆସୁନାହିଁ। ଏହି ମୁଭିଟି ଏଠି ସରିଯାଏ। ଏହି ଥିଲା ମୁଭିର କାହାଣୀ। ମୁଭିରେ ଜେନାର ଆବ୍ୟୁଜିଭ୍ ରିଲେସନ୍ସିପ୍ ଯୋଗୁଁ ତାର ଏହି ମେଣ୍ଟାଲ୍ କଣ୍ଡିସନ୍ ହୋଇଥିଲା, ତେଣୁ
ତେଣୁ ସେ ଖୁସି ପାଇବା ପାଇଁ ଗୋଟେ ନୂଆ ଆଫେୟାର ଆରମ୍ଭ କରେ, ଯାହାକୁ ନେଇ ସେ ବହୁତ ଗିଲ୍ଟ ଫିଲ୍ କରୁଥିଲା। ପ୍ରକୃତରେ ଘର କୌଣସି କାନ୍ଥରେ କଣା ନଥିଲା, ତାହା କେବଳ ତା ମନର ଭ୍ରମ ଥିଲା ଯାହା ସେ ନିଜେ ତିଆରି କରିଥିଲା। ସେ କଣା ହେଉଛି ତା'ର ଗିଲ୍ଟ, ଯାହାକୁ ନେଇ ସେ ଚାଲୁଥିଲା। କଣା ବଢ଼ିବାର ଅର୍ଥ ହେଉଛି ଗିଲ୍ଟ ଯୋଗୁଁ ତା ଦେହ ଖରାପ ହେବା। ଟେଣ୍ଟାକିଲ୍କୁ କିସ୍ କରିବା ଅର୍ଥ ହେଉଛି ତା'ର ନ୍ୟୁ ଅଫର୍ ଯାହା ସେ ଆରମ୍ଭ କରିଥିଲା। ବଡି ପାର୍ଟସ୍କୁ ବାନ୍ତି କରିବା ଆଉ କଣାରେ ଦେବାର ଅର୍ଥ ହେଉଛି ରିଲେସନସିପ୍ରେ ସବୁ ଦେଲା କିନ୍ତୁ ଖୁସି ପାଇପାରିଲା ନାହିଁ। ସିଙ୍ଗେସନ୍ ସିମ୍ବଲାଇଜ୍ କରୁଛି ତା'ର ଏକ୍ସ ବୟଫ୍ରେଣ୍ଡକୁ। ସିଏ ଯେଉଁ କିଛି ସମୟ ଆନନ୍ଦ ପାଇଲା ତାହା ସିମ୍ବଲାଇଜ୍ କରୁଛି ଖରାପ ରିଲେସନସିପ୍ରେ ମିଳୁଥିବା ରେୟାର ଖୁସି। ଯେତେବେଳେ ସେ ହାତୁଡ଼ିରେ ସେ ସିଙ୍ଘାସନ ପିଟିଲା ତାହା ସିମ୍ବଲାଇଜ୍ କରୁଛି ଯେ ଜେନା କିଭଳି ତା'ର ଗିଲ୍ଟରୁ ଆଉ ଆବଜେକ୍ଟ ରିଲେସନସିପ୍ରୁ ନିଜକୁ ମୁକ୍ତ କରୁଛି। ଫାଇନାଲି ସେ ତା'ର ଗିଲ୍ଟରୁ ମୁକ୍ତ ହୋଇଯାଏ ଆଉ ତା'ର ମେଣ୍ଟାଲ ହେଲ୍ଥ ଇସ୍ୟୁ ଠିକ୍ ହୋଇଯାଏ। ଆକ୍ଚୁଆଲି ଏ ମୁଭିଟି ରିଲେସନସିପ୍ରେ ଆବଜେକ୍ଟନେସ୍କୁ ଦେଖାଉଛି। ଆବଜେକ୍ଟନେସ୍ ଏଠି କେବଳ ଝିଅଙ୍କ ନୁହଁ ପୁଅଙ୍କ ମଧ୍ୟ। ମୁଭିଟି ବହୁତ ବଢ଼ିଆ ହୋଇଛି, ମୁଁ ଏ ମୁଭିକୁ 9/10 ରେଟିଂ ଦେବି। ଷ୍ଟକର ପ୍ରକୃତ ମିନିଂ ହେଉଛି ଗୋଟେ ପ୍ରକାରର ପ୍ଲାଷ୍ଟର, ଯାହା କାନ୍ଥରେ ଘରକୁ ସୁନ୍ଦର କରିବା ପାଇଁ ମରାଯାଏ। ମୋ ମତରେ ମୁଭିର ନେମ୍ ଷ୍ଟକ ହେବାର କାରଣ ହେଉଛି ରିଲେସନସିପ୍ରେ ଆବଜେକ୍ଟନେସ୍ ଲୁଚି ମୁହଁରେ ହସ ଦେଖାଇବା ବା ନିଜର ଇଚ୍ଛାକୁ ମାରି ମୁହଁରେ ଖୁସି ଦେଖାଇବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ସଜେସନ୍ ଥିଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।